नमस्कार मु सुनील कुमार स्वागत स्गत गर्छु आपसी गोट सुन्दर ओडियासे एसे, एसे र नाँह्ला भारतीय जातीय पताका उपक्रम प्रत्येक देश तार जातीय को श्रेष्ठ सम्मान दिए भारत जातीय पताका अझ भारत रि चित्र शोभित आयताकार त्रिरङ्गा पताका उचिस ख्रिस्टब्द जुलै बइस तारिखले भारत र शासन विधायक सभा द्वारा भारतर जातीय पताका रूपे गृहीत हुन्छ ଜାତୀୟ ପତାକାର ସ୍ୱରୂପ ଭାରତର ଜାତୀୟ ପତାକା ହେଉଛି ଅଶୋକଚକ୍ର ସଭିତ ଆୟତାକାର ତ୍ରିରଙ୍ଗା ପତାକା ପତାକାଟିର ଭାଗମାପ ହେଉଛି ଲମ୍ବ ତିନି ଭାଗ ହେଲେ ଓସାର ଦୁଇ ଭାଗ ଆଡ଼ ଦୀର୍ଘରେ ସମାନ୍ତର ଭାବରେ ତିନୋଟି ରଙ୍ଗର ସମବିସ୍ତାର ରହିଥିବାରୁ ପତାକାଟିକୁ ତ୍ରିରଙ୍ଗା ପତାକା ବୋଲି କୁହାଯାଏ ପତାକାଟିର ସବା ଉପର ଅଂଶ ଗାଢ଼ କମଳା ରଙ୍ଗ ମଝି ଅଂଶଟି ଧଳା ରଙ୍ଗ ଏବଂ ତଳ ଅଂଶଟି ଗାଢ଼ ଶାଗୁଆ ରଙ୍ଗ ସମ୍ରାଟ ଅଶୋକଙ୍କର ନିର୍ମିତ ଧର୍ମଚକ୍ର ଭଳି ଗୋଟିଏ ଚକ୍ରଚିହ୍ନ ପତାକାର ଧଳା ଅଂଶର ମଝିରେ ଧଳା ଅଂଶର ତଳସୀମାକୁ ଛୁଇଁ ରହିଛି ଚକ୍ରଟିରେ ଚବିଶଟି ଅର ଅଛି ଚକ୍ରଟିର ରଙ୍ଗ ଗାଢ଼ ନୀଳ ଜାତୀୟ ପତାକାର ଭାବ ଆମ ଜାତୀୟ ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ ଅଟେ ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ ଅଟେ ପତକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ ବିଶ୍ୱାସ ଓ ବୀରତର ପ୍ରତୀକ ଅଟେ ଚକ୍ରଚିହ୍ନଟି ଅଗ୍ରଗତି ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ ବ୍ୟବହାର ବିଧି ଭାରତର ଜାତୀୟ ପତାକା ଯେପରି ବ୍ୟବହାର କରିବାକୁ ହେବ ସେ ବିଷୟରେ ଭାରତ ସରକାର ଆଇନ ବାନ୍ଧି ଦେଇଛନ୍ତି ଏହି ଆଇନ ଭଙ୍ଗ କଲେ ବିଚାରାଳୟରେ ଦଣ୍ଡିତ ହେବାକୁ ପଡ଼େ ভারতীয় জাতীয় পতাকার কতোটি প্রধান প্রধান ব্যবহারবিধি নিম্নরে দিয়া গলা জাতীয় পতাকা কুই কে নিজ দেহে কিংবা কৌশি দ্রব্যরোই পেঁ অন্য কৌশি পতাকা জাতীয় পতাকার উপরে কিংবা ডাণ পাখে রয়েপার না পতাকাগুড়ি যদি এক ধাড়ি রখা যায় তেমনি অন্য পতাকাগুড় জাতীয় পতাকার বাম পাখে রহব এবং জাতীয় পতাকাটি সেদ্ধ উড় ଜାତୀୟ ପତାକାକୁ ଯଦି ଝରକା ଫନ୍ଦରୁ ବା ଅନ୍ୟ କୌଣସି ସ୍ଥାନରୁ ତେରେଛା ଭାବରେ ଉଡ଼ାଯାଏ ତେବେ ପତାକାର ଗାଢ଼ କମଳା ରଙ୍ଗ ଅଂଶଟି ପତାକା ବାଡ଼ିର ଉପରି ଭାଗକୁ ରହିବ ଶୋଭାଯାତ୍ରାରେ ଗଲାବେଳେ ଜାତୀୟ ପତାକାଟି ଶୋଭାଯାତ୍ରାର ଡାହାଣ ପଟକୁ ରହିବ ଯଦି ଅନ୍ୟାନ୍ୟ ପତାକାର ଏକା ଧାଡ଼ିରେ ରହନ୍ତି ତେବେ ସେହି ଧାଡ଼ିର ମଝିରେ ଟିକିଏ ଆଗକୁ ଜାତୀୟ ପତାକା ରହିବ ସାଧାରଣତଃ ହାଇକୋର୍ଟ ସେକ୍ରେଟାରିଏଟ୍ କମିଶନର୍ ଅଫିସ୍ କଲେକ୍ଟୋରେଟ୍ জেল জেলা পরিষদ ও মুনিপাল্টি অফিস কঠা উপরে জাতীয় পতাকা উড়া যায় সাধারণতন্ত্র দিবস স্বাধীনতা দিবস গান্ধী জয়ন্তী জাতীয় সপ্তাহ এবং জাতীয় পর্বগুড়ে জাতীয় পতাকা উড়া যায় সরকার বিনা অনুমতি রাণেশ ব্যবসায়ী নিজ জিনিসর জাতীয় পতাকার চিহ্ন ছাড়িপার না ছড়া বিদ্যালয়ের জাতীয় পতাকার ব্যবহারপ্রে কেতেক অধিক নিয়ম গ্রহণ করা যাইছে শেষ কথা ଜାତୀୟ ପତାକାର ସମ୍ମାନ ପାଇଁ ନାନା ଦେଶର କେତେକ ବୀର ପ୍ରାଣବଳୀ ଦେଇଛନ୍ତି ଆମ ଭାରତର ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ଆମ୍ଭେମାନଙ୍କର ମଧ୍ୟ ପ୍ରାଣବଳୀ ଦେବାକୁ ପ୍ରସ୍ତୁତ ରହିବା ଉଚିତ ଆମର ଜାତୀୟ ପତାକାରର ଟେକ ବଜାୟ ରଖିବା ଦେଶର ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ ଅଟେ ଭାରତର ଉନ୍ମୁକ୍ତ ପତାକା ସମ୍ମୁଖରେ କୃତାଞ୍ଜଳି ପୁଟରେ ଦଣ୍ଡାୟମାନ ହୋଇ ଆମ୍ଭେମାନେ ଏକତ୍ର ସମସରରେ କହିବା ରାଷ୍ଟ୍ରୀୟ ପତାକା ପ୍ରତି ଏବଂ ଯେଉଁ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ଏହା ପ୍ରତୀକ ସେହି ରାଷ୍ଟ୍ରପତି ସେହି ରାଷ୍ଟ୍ରପତି ମୁଁ ଅନୁଗତ ରହିବି ବୋଲି ଶପଥ ଗ୍ରହଣ କରୁଅଛି